Hello everyone, Jay Jagannath. Welcome back to my another mini vlog. ତ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଏତେ ସାରା ପରିବା ଆସିଯାଇଥିଲା, କାହିଁକିନା ମାଉସୀ ତାଙ୍କ ଘରକୁ ଆଜି ପଳେଇବେ ତ ଲଙ୍ଗ ଭ୍ୟାକେସନ୍ ପରେ। ତ ତାପରେ ଏଠି ଆମେ ମାଉସୀ ଝିଅରେ ଲାଗି ପଡ଼ିଲୁ ବ୍ରେକଫାଷ୍ଟ ବନେଇବାରେ। ତ ମୁଁ ଏଠି ଟିକେ ପରିବା କଟିଂ ବଗେରା କରିଦେଲି ଆଉ ୟାକୁ କାଟିଥିଲି ତରକାରୀ ପାଇଁ। ଆଉ ଏଠି ଦେଖନ୍ତୁ ଦି ଭାଇ ଯାକ କେମିତି ମସ୍ତି କରୁଛନ୍ତି। ତ ଆଜି ଲାଷ୍ଟ ନା, ତ ସେ ଟିକେ ମସ୍ତି କରିଦେଉଛି। ଆଉ ତ ଏଠି ଆମର ତରକାରୀ ଅଲମୋଷ୍ଟ ହେଇଯାଇଥିଲା, ଉପମା ବି ସରିଯାଇଥିଲା। ତାପରେ ଏଠି ମୁଁ ବ୍ରେକଫାଷ୍ଟ ପାଇଁକି ନେଇ ଆସିଲି। ବ୍ରେକଫାଷ୍ଟ କରିସାରିଲା ପରେ ଏଠି ମୁଁ ଗ୍ରାଇଣ୍ଡ କରିବା ପାଇଁ ୟାକୁ ନେଇ ଆସିଥିଲି, କାହିଁକିନା ଆଜି ମାଛ ତରକାରୀ ହେବାର ଥିଲା। ତ ଏଠି କରିସାରିଲା ପରେ ୟାକୁ ମୁଁ କାଟୁଥିଲି, କାହିଁକିନା ପିତ ହେବାର ଥିଲା। ତ ଏସବୁ ମୋର କଟିଂ ସରିଗଲା ଆଉ ଏଠି ମାମାକୁ ମୁଁ ଆଣିକି ଦେଇଥିଲି। ମାମା ରୋଷେଇ କରୁଥିଲା, ତରକାରୀ ଆଉ ମସଲା ମାଛ ହେଇଯାଇଥିଲା। ଏଠି ପିତ ସେ କରୁଥିଲା। ତ ତାକୁ ସରିଲା ପରେ ଆମେ ସମସ୍ତେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ମାଉସୀଙ୍କ ସାଙ୍ଗରେ ଆଜି ବସିକି ସମସ୍ତେ ଲଞ୍ଚ କରିଦେଲୁ। ତ ସମସ୍ତଙ୍କୁ ମୁଁ ପାନ ଦେଇକି ମୁଁ ବି ଖାଇଦେଲି। ତ ଇଭିନିଂରେ ଫାଇନାଲି ଟାଇମ୍ ଆସିଗଲା ମାଉସୀଙ୍କୁ ଟାଟା କରିବା ପାଇଁ, କାହିଁକିନା ଭ୍ୟାକେସନ୍ ସରିଗଲା ଆଉ ମାଉସୀ ତାଙ୍କ ଘରକୁ ଯାଉଛନ୍ତି। ଆଉ ଏଇଠି ମାଉସୀଙ୍କ ଇମୋସନାଲ୍ ମୋମେଣ୍ଟ ତ ମୁଁ ଅଧିକ କିଛି କ୍ୟାପଚର୍ କରିପାରିଲିନି, କାହିଁକିନା ସମସ୍ତେ ଇମୋସନାଲ୍ ହେଇଯାଇଥିଲେ। ତ ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ ନେଇ ବି ପାରିଲିନି, ମୋତେ ଭଲ ଲାଗିଲାନି। ତ ଆଜି ପାଇଁ ଏତିକି। That's all for today's video. See you in the next vlog. Thanks for watching. Bye.